ନୁନା ନୁନି ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୋର ଆନ୍ତରିକ ମୋର ନମସ୍କାର। ତ ପରମେଶ୍ୱରଙ୍କ ତାଁରେ ରହିବା ଲୋକମାନେ କେମିତି ରହିବେ ତ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଦେଖ କୁକୁଡ଼ା ଗୋଟେ ତାର ମାଇ କୁକୁଡ଼ା ତାର ଛୁଆମାନଙ୍କୁ କେଉଁଠି ଲୁଚେଇକି ରଖିଥାଏ, କେଉଁଠି ଲୁଚେଇକି ରଖିଥାଏ ତାର ଢେଣ ତଳେ ଲୁଚେଇକି ରଖିଥାଏ। ପରମେଶ୍ୱରଙ୍କ ବାକ୍ୟରେ ସେହା ଲେଖା ଅଛି ଯେ ପରମେଶ୍ୱରଙ୍କୁ ପ୍ରଭୁଙ୍କ ପାଖକୁ ବିଶ୍ୱାସ କରେ ତାର ଢେଣ ତଳେ ସିଏ ରଖେ, ତାକୁ ବିଚଳିତ ହେବାକୁ ଦେବ ନାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହିଁକି ତ ଅନେକ ମହାମାରୀ ଯାହା କିଛି ବେମାର ଆସିବ ସେଠାରେ ପରମେଶ୍ୱର ତାର ଥାଇଁରେ ସମର୍ପିତ ହୋଇକି ରହିଲେ ସେ ତାର ଢେଣ ତଳେ ରଖିଥାଏ। ଯେମିତିକି ଦେଖ ବର୍ଷା ଟାଇମ୍ରେ କ'ଣ ଦରକାର ହୋଇଥାଏ? ଛତା ଦରକାର ହୋଇଥାଏ। ଛତା କାହିଁକି ଛତା? ଆମ ବର୍ଷା ଭିଜିବା ଭଳି ସେ ଛତା ଆମେ ୟୁଜ୍ କରିଥାଉ। ସେମିତି ତାର ଛତା ତଳେ ଆମେ ରହିବା। ସେ ଛତା ହେଉଛନ୍ତି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ସେମିତି ଏବେ ଯେଉଁ ଗାଈ ଚରାଉଛନ୍ତି, ଗାଈ ଚରାଇବା ବେଳେ ଆମେ କ'ଣ ଗାଈ ଚରାଉଛୁ କୁଆଡ଼େ ଯିବ ତାହା କିଏ ଦେଖନ୍ତି? ଗାଈ ଜଗୁଆ। ସେମିତି ଆମେ ଯେମିତି ଗାଈମାନଙ୍କୁ ଦେଖିଥାଉ ସେ ପ୍ରକାର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କେ ପରମେଶ୍ୱର ଦେଖି ଅଛନ୍ତି। ତ ଯଦି ଆମକୁ ଯଦି ସେ ଦେଖିନଥାନ୍ତା ଆମେ କ'ଣ ହେଇଥାନ୍ତା? ଅଲଗା ତାରେ କେଉଁଠି ପଥର କେଉଁଠି ତାର ସେ ଗଛରେ ଯାଇକି ବାଡ଼ି କରି ଆମେ ମରିଯାଇଥାନ୍ତେ। କାହିଁକି? ସେ ଆମ୍ଭମାନଙ୍କ ମେଷପାଳକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଯିଏ ପରମେଶ୍ୱରଙ୍କ ଥାଏ ରୁହେ ବା ଜାଣନ୍ତି ତାର ପରିବାର ମାନେ ସମସ୍ତେ ସଦାସର୍ବଦା ଖୁସିରେ ରହିଥାନ୍ତି। କେମିତି ଖୁସିରେ ରୁହନ୍ତି ତାହା ଆପଣମାନେ ଜାଣନ୍ତୁ। ତାଙ୍କେ ମଦ ପିଇବା ତାହିଁରେ ଆଉ ମାଥିକି ନ ରହିକି ପରମେଶ୍ୱରଙ୍କୁ ଭୟ କରି ତାଙ୍କେ ଚାଲନ୍ତି। କେମିତି ସେଇଟା? କାହିଁକି ନା ମଦ ପିଇଲେ ମୁଁ ଆଉ ପ୍ରଭୁଙ୍କ ତାଁରେ ମୁଁ ଯାଇପାରିବିନି ବୋଲି ତାଙ୍କେ ତାହା ଡରି କରି ତାଙ୍କେ କ'ଣ କରନ୍ତି? ମଦ ଛାଡ଼ନ୍ତି, ପୁଡ଼ିଆ ଖାଇବାଟା ଛାଡ଼ନ୍ତି, ଆଉ କ'ଣ ସେ ଭାଙ୍ଗ ଖାଇବାଟା ଛାଡ଼ନ୍ତି। ତାହା ତାଙ୍କୁ ଭୟ କରିକି ସେଟା ଯୋଗ ଛାଡ଼ିକରି ସେ ଗୁଟକା ସବୁ ଛାଡ଼ିକରି କୁଆଡ଼େ ଗତି କରନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ତାରେ ଗତି କରନ୍ତି। ସେ ପଇସା ପତ୍ର ସେ ପଇସା ପତ୍ର କେଉଁଠି ତାଙ୍କୁ ରଖିଥାନ୍ତି ଭଲରେ, ଯେଉଁ କାମ ଆସିବ ସେଇଟାରେ ଲଗେଇଥାନ୍ତି। ଆଉ ମଦ ପିଇବା ମାନେ ଲୋକମାନେ କ'ଣ କରନ୍ତି? ସବୁ ତାକୁ ଚର୍ମାର କରିଦିଅନ୍ତି। ସେମିତି ପଇସା ପତ୍ର ରଖିପାରନ୍ତି ନାହିଁ, ଆଉ ସବୁ ବର୍ବାଦ କରିଦିଅନ୍ତି। ତ ମୋ ଭାଇ ଭଉଣୀମାନେ ସମସ୍ତେ ତାହା କରନି, ଆଉ ଭଲ ବାଟରେ ଚାଲିବାକୁ ଚେଷ୍ଟା କରନ୍ତୁ। ତ ଆମେ ଭଲ ବାଟକୁ ଚାଲିବାକୁ ହେଲେ ବହୁତ ଅନେକ ପ୍ରକାର ଜଞ୍ଜାଳ ଆସିଥାଏ। ଯିଏ ଭଲ ବାଟରେ ଚାଲନ୍ତି ତାହାକୁ ସମସ୍ତେ କ'ଣ କରନ୍ତି? ତଳକୁ ଖସାଇବାକୁ ଚାହାନ୍ତି। ଯିଏ ଭଲ ବାଟରେ ଚାଲନ୍ତି ତାହାକୁ ବହୁତ ମନୁଷ୍ୟ ଭିତରେ ବହୁତ ଅହଙ୍କାର, ବହୁତ କୂଟ ଅଛି। ତ ମୋର ଭାଇ ଓ ଭଉଣୀମାନେ ସମସ୍ତେ ତାହା ଭୁଲ, ସେ ତାହା ପଛକୁ ନ ଛାଡ଼ିକରି ତ ତାର ପଛରେ ନ ଯାଇକରି ସେମିତିର ଭୁଲ ନ କରିକି ପରମେଶ୍ୱରଙ୍କ ତାରେ ଭୟ କରି ରୁହନ୍ତୁ। ଆଉ ଦେଖ ଗୋଟେ ଗ୍ୟାରେଜରେ ଗାଡ଼ି ଗୁଡ଼ା ତ ଭଙ୍ଗା ଯେଉଁଟା ଖରାପ ହେଇଥିବ ସେ ରିପେୟାରିଂ ପାଇଁ କେଉଁଠି ଯାଏ? ଗୋଟେ ମେକାନିକ୍ ପାଖରେ ଯାଏ। ସେ ମେକାନିକ୍ ପାଖରେ ଗଲେ ଯେଉଁଟା ଖରାପ ଅଛି କେଉଁଟା ଭଲ ଅଛି ତାହା ଚେକ୍ କରନ୍ତି ସବୁକିଛି। କାହାର ପାଖରେ? ମେକାନିକ୍ ପାଖରେ। ସେ ପ୍ରକାର ମନୁଷ୍ୟ ଯେଉଁଟା ଖରାପ କରୁଛନ୍ତି, କେଉଁଟା କରୁଛନ୍ତି, ସେଇଟା କେଉଁଠି? ବିଚାର ସ୍ଥାନରେ ସେଇଟା ସେ କେଉଁଟା ଖରାପ କରାହେଇଛି, କେଉଁଟା ଦୁଷ୍କର୍ମ କରାହେଇଛି ତାହା ସବୁ ବିଚାର ସ୍ଥାନରେ ସେଇଟା ବିଚାରିତ ହୋଇଥାଏ। କ'ଣ? ସେ ଆମେ ଯେଉଁଟା ପାପ କରୁଛେ ଏବେ ପ୍ରଭୁ ଦେଖୁନାହାନ୍ତି, ଭଗବାନ ଦେଖୁନାହାନ୍ତି। ସେ ଏନି ଟାଇମ୍ OTP ପାସୱାର୍ଡ଼ ଅଟେ। ସେ ପରମେଶ୍ୱର ଆମମାନଙ୍କୁ ସଦାସର୍ବଦା ସିଏ ଦେଖିଥାନ୍ତି। କିଏ? ପରମେଶ୍ୱର ସଦାସର୍ବଦା। ଆମେ କ'ଣ କହୁଛୁ? ଆମ ପରମେଶ୍ୱର ଦେଖୁନାହାନ୍ତି, ପ୍ରଭୁ ଦେଖୁନାହାନ୍ତି, ତାହା ନୁହେଁ। ପ୍ରଭୁ ଆମମାନଙ୍କୁ ସବୁବେଳେ ସଦାସର୍ବଦା ଆମ ସାଙ୍ଗରେ ଅଛନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ମୋର ଭାଇ ଭଉଣୀମାନେ, ଏ ଜଗତର ଲୋକମାନଙ୍କୁ ଆମେ ଭୟ କରି ଚାଲିବା। ତ ଆମେ କ'ଣ? ଏ ଜଗତର ଲୋକମାନଙ୍କୁ ଆମକୁ
ଯେତେବେଳେ ଆମର ଶେଷ ନିଷ୍ପତ୍ତି ହୁଏ ଶେଷ ହୁଏ ସେଠି କ'ଣ ତାଙ୍କେ ଆମ ସହ ସହବର୍ତ୍ତୀ ହୁଅନ୍ତି କି ନାହିଁ? କାହିଁକି ନା କାହିଁକି ତାଙ୍କେ ଆମ ସହ ସହବର୍ତ୍ତୀ ହୁଅନ୍ତି? ସଦା ସର୍ବଦା କିଏ ଆମମାନଙ୍କ ସହ ସହବର୍ତ୍ତୀ ହୁଅନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ମୁଁ ଏତିକି କହି ମୁଁ ଆର ନେକ୍ସଟ ଭିଡ଼ିଓରେ ଦେଖା ହେବା।